କଲମ। ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନା, ଆମେ କଥା କହିପାରୁଛୁ ବୋଲି? ହଁ, ଆମେ ବି କହିପାରୁ, ହସିପାରୁ, କାନ୍ଦିପାରୁ, ସମାଜରେ ବିପ୍ଳବ ବି ସୃଷ୍ଟି କରିପାରୁ। ଖାଲି ଆମକୁ ଲୋଡ଼ା ଭାବୁକ ମଣିଷର ଭାବ, ତାପରେ ତାପରେ କାଗଜ କଲମର ଭାବ। ପ୍ରକୃତିର ବିଚିତ୍ର ବିଧାନ, ଋତୁ ଆସେ, ଋତୁ ଯାଏ। ଏହା ଯେତିକି ଅଭ୍ରାନ୍ତ, ସେତିକି ଅନତିକ୍ରମଣୀୟ। ପ୍ରଚଣ୍ଡ ନିଦାଘର ରୁଦ୍ର କଠୋର ରୁକ୍ଷ ଧୂସର ଧରଣୀ ବକ୍ଷକୁ ଶାନ୍ତ ଶୀତଳ କରିବା ପାଇଁ ଚୁପି ଚୁପି ଆସିଥାଏ ବର୍ଷା। ରୌଦ୍ରତାପ ପୀଡ଼ିତ ସଜୀବ ଜଗତ ପ୍ରକୃତିର ଶୀତଳ ସ୍ପର୍ଶରେ ଆଶାଦୃପ୍ତ ପ୍ରାଣ ନେଇ ସତେଜ ହୋଇ ଉଠନ୍ତି। ନବପଲ୍ଲବିତ ସବୁଜ ମଣ୍ଡିତ ଧରଣୀ ବକ୍ଷ ଉଲ୍ଲସିତ ହୋଇଉଠେ। ବର୍ଷା ଶ୍ରାବଣୀର କୃଷ୍ଣାଞ୍ଜନ ପ୍ରଲେପ ଆଙ୍କି ଦେଇ ନେତ୍ର ଯୁଗଳରେ ସୃଜିପାରେ ଯାଦୁକରର ଇନ୍ଦ୍ରଜାଲ। ଆଷାଢ଼ର ଆଦ୍ୟସିକ୍ତ ମଧୁର ମହକ ମନରେ ଭରିଦିଏ ଅପୂର୍ବ ମାଦକତା, ପ୍ରାଣରେ ସୃଷ୍ଟି କରି ଅଜସ୍ର ଉନ୍ମାଦ। କାଗଜ କଲମର ଭାବରେ ଏଥର ଆମେ ଭେଟି ଦେଇଛୁ ଆପଣମାନଙ୍କୁ ବର୍ଷାକୁ ନେଇ ଏକ କବିତା, କବି ଟେକେମଣି ବୁଧିଆ। ମୋର କବିତା ଶୀର୍ଷକ ବର୍ଷା। ଗ୍ରୀଷ୍ମ ଯାଇ ବର୍ଷା ଋତୁ ପ୍ରବେଶିଲା, ଗ୍ରୀଷ୍ମ ଯାଇ ବର୍ଷା ଋତୁ ପ୍ରବେଶିଲା, ଖୁସିରେ ପ୍ରକୃତି ରାଣୀ ହସିଲା, ଖୁସିରେ ପ୍ରକୃତି ରାଣୀ ହସିଲା। ଝିପି ଝିପି ବର୍ଷାରେ ବସୁମତୀ ଭିଜିଲା, ଝିପି ଝିପି ବର୍ଷାରେ ବସୁମତୀ ଭିଜିଲା, ଚଷା ଭାଇ କହେ ସୁବର୍ଣ୍ଣ ସୁଯୋଗ ଆସିଲା, ଚଷା ଭାଇ କହେ ସୁବର୍ଣ୍ଣ ସୁଯୋଗ ଆସିଲା। ପରିବେଶ ଯେ ସବୁଜ ସୁନ୍ଦରରେ ଭରା, ପରିବେଶ ଯେ ସବୁଜ ସୁନ୍ଦରରେ ଭରା, ପକ୍ଷୀମାନଙ୍କର ସେ ମିଠା କଣ୍ଠସ୍ୱର ଶୁଭଇ ଯେ ବନାନୀ ସାରା, ପକ୍ଷୀମାନଙ୍କର ସେ ମିଠା କଣ୍ଠସ୍ୱର ଶୁଭଇ ଯେ ବନାନୀ ସାରା। ଧନ୍ୟ ତୁହି ବର୍ଷା ରାଣୀ, ଧନ୍ୟ ତୁହି ବର୍ଷା ରାଣୀ, ସମସ୍ତଙ୍କୁ ଗ୍ରୀଷ୍ମ ଦାଉରୁ କଲୁ ପାରି, ସମସ୍ତଙ୍କୁ ଗ୍ରୀଷ୍ମ ଦାଉରୁ କଲୁ ପାରି। ସମସ୍ତେ ଚାହିଁ ରହିଥାନ୍ତି ଆସିବା ବାଟକୁ ତୋହରି, ସମସ୍ତେ ଚାହିଁ ରହିଥାନ୍ତି ଆସିବା ବାଟକୁ ତୋହରି। ସମସ୍ତଙ୍କ ମନକୁ ଜିଣିଲା ଭଳି କରିବୁ ବର୍ଷା, ସମସ୍ତଙ୍କ ମନକୁ ଜିଣିଲା ଭଳି କରିବୁ ବର୍ଷା, ଭାଙ୍ଗିଦେବୁନି କାହାର ଆଶା ଆଉ ଭରସା, ଭାଙ୍ଗିଦେବୁନି କାହାର ଆଶା ଆଉ ଭରସା। ଧନ୍ୟବାଦ। କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବା ପାଇଁ କିମ୍ବା ଆପଣଙ୍କର କବିତା, ଗପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଛନ୍ତି, ଆମକୁ ଇମେଲ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। ଆମ ଇମେଲ ଆଇଡି ସୂର୍ଯ୍ୟକାନ୍ତି TV@gmail.com। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ନୂଆ କବି, ନୂଆ କବିତାକୁ ନେଇ। ନମସ୍କାର।